ମାନେ ଟୋଟାଲ ବର୍ଷ ସାରା ପିଲାମାନେ ଅନଲାଇନରେ ମାନେ ପାଠ ପଢ଼ିଛନ୍ତି, ଯେଉଁଟାକି ମାନେ ଗୋଟେ ପିଲା କ୍ଲାସ୍ କରିବା ପାଇଁ ଯାଉଛି, ଆପଣମାନେ ଦେଖିଛନ୍ତି ଯେ କ୍ଲାସ୍ କରୁନି କିନ୍ତୁ ତାକୁ ମିନିମାଇଜ୍ କରିଦେଇକି ଗେମ୍ ଖେଳୁଛି କିମ୍ବା ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛି, ଯେଉଁଟାକି ଯେତିକି ବି ପାଠ ଆସୁଛି ସେ ସେଟା ପଢ଼ିପାରୁନି, ଏବଂ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ ପିଲା ପାଇଁ, ଗୋଟେ ଛୋଟ ପିଲା ପାଇଁ କ୍ଷତିକାରକ ହେଉଛି। ଗୋଟେ ଦିଗରେ ପାଠ ହେଉନି ଏବଂ ଅନ୍ୟ ଦିଗରେ ମାନେ ଖରାପ ଖରାପ ଜିନିଷ ତା ମାଇଣ୍ଡରେ ଭର୍ତ୍ତି ହେଉଛି, ଯେଉଁଟାକି ଗେମ୍ କୁହନ୍ତୁ ମାନେ ନେକେଡ଼ ଭିଡ଼ିଓ କୁହନ୍ତୁ, ୟା ଭିତରେ ସେ ଇନଭଲ୍ଭ ହେଇଯାଉଛି।